ରାମଙ୍କ ମୂର୍ତ୍ତି ମୁଁ ଗାଧେଇଛି ଆଉ ଥରେ ଗାଧେଇ ପଡ଼ିବି ଆଉ ଥରେ ଗାଧେଇ ପୁରା ରାମ ଏଇ ଯେ ମୂର୍ତ୍ତି ଅଛି ଦେଖୁ ପୁରା ଉଠୁନୁ ଫୋନ ରୁ କତି ହାଣିବା ପାଇଁ ମାଟି ହାଣି ବାଜିଲା ପୁଜଲା ବାଜିଲା ତାକୁ ଉଠେଇକି କାଇଁ କଣ ମୂର୍ତ୍ତି ଗୋଟେ ଆମେ ଜାଣିପାରୁନୁ ରାମ ମୂର୍ତ୍ତି କଣ ଗୋଟେ ଜାଣିପାରୁନୁ ବୋଲିକି ସେଥିପାଇଁ ଏଠି ଆଣିକି ରଖିଛୁ ଯଦି ପୂଜା ପୂଜି କରିକି ତାକୁ ରଖିବା ପାଇଁ ଚାହୁଁଛୁ ବ୍ରାହ୍ମଣ ରାକ୍ଷୀ ପୂଜା କରିବୁ ଆଉ।